2013 ମସିହା ଫେବୃଆରୀ ମାସର କଥା। ଆଜି ବି ସେ କଥା ମନେ ପଡ଼ିଲେ ମୋ ରୁମ ଟାଙ୍କୁରି ଉଠୁଛି। ଆମେ ଆମର ଫ୍ୟାମିଲି ଓ ଅନ୍ୟ କିଛି ଲୋକ ଗୋଟିଏ ବସ୍ରେ ବାହାରିଥିଲୁ ତୀର୍ଥଯାତ୍ରାରେ। ଗଞ୍ଜାମର ତାରାତାରିଣୀ ପୀଠଠୁ ପ୍ରଥମେ ଆମର ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ଆମେ ବହୁତ ଜାଗା ବୁଲିଲା ପରେ ଶେଷରେ ଆମେ ପୁରୀରେ ପହଞ୍ଚିଥିଲୁ। ତା ପୂର୍ବଦିନ ଆମେ ମା ଚିଲିକାରେ ମାଙ୍କୁ ଦର୍ଶନ କରି ପୁରୀରେ ପହଞ୍ଚିଥିଲୁ ଓ ପରଦିନ ସକାଳୁ ଗାଧୋଇ ପାଧୋଇ ଆମେ ଦର୍ଶନ ପାଇଁ ବାହାରିଥିଲୁ। ବହୁତ ସାରା ଲୋକ ଆମେ ଯାଇଥିଲୁ। ବଡ଼ଶଙ୍ଖ ନିକଟରୁ ଆମେ ଚାଲି ଚାଲି ଯାଇ ମନ୍ଦିରରେ ପହଞ୍ଚିଲୁ। ମନ୍ଦିରରେ ପହଞ୍ଚିଲା ବେଳକୁ ବହୁତ ଭିଡ଼ ଥିଲା। ବହୁତ ଉତ୍ସାହ ଥିଲା କି ଭଗବାନଙ୍କୁ ଦର୍ଶନ କରିବୁ, କିନ୍ତୁ ସେଠି ପହଞ୍ଚିଲା ବେଳକୁ ଲାଇନ୍ ଲାଗିଥାଏ। ଆମେ ବହୁତ ଲୋକ ଯାଇଥିଲୁ, ସେଥିପାଇଁ କିଏ ଯାଇ ଲାଇନ୍ରେ ଛିଡ଼ା ହୋଇ ଦର୍ଶନ କଲେ ତ ଆଉ କିଏ ଦର୍ଶନ କରିପାରିଲେ ନାହିଁ। ଏମିତି କିଛି ସମୟ ଗଲା। ମୁଁ ମନେ ମନେ ବହୁତ ଦୁଃଖୀ ହୋଇଯାଇଥାଏ। ଏ ଲାଇନ୍ରେ ଯାଇ ମୁଁ କେମିତି ଦର୍ଶନ କରିବି? ହେଲେ ଭଗବାନ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ଠିକ୍ ସେହି ସମୟରେ ମୋର ଜଣେ ଦାଦା ପୁଅ, ଯିଏକି ଆମ ସହିତ ଯାଇଥିଲେ, ସେ ଆସି ମୋତେ କହିଲା, ତୁ ମନ୍ଦିରର ମେନ୍ ଦୁଆର ବାଟେ ଯାଆନା, ଏପଟେ ଆଉ ଗୋଟିଏ ଦୁଆର ଅଛି, ସେପଟେ ପଳା। ଆମେ ସେପଟେ ଯାଇ ଦର୍ଶନ କରି ଆସିଲୁ। ସେ ଏମିତି କହିଲା ପରେ ମୁଁ ଦେଖିଲା ବେଳକୁ ସେଠି 4-5 ଜଣ ପୋଲିସ ଜଗିଛନ୍ତି। ମୋତେ ବହୁତ ଡର ଲାଗୁଥାଏ। ତଥାପି ସାହସ ବାନ୍ଧି ମୁଁ ଚାଲିଲି। ଆଉ ପୋଲିସ ମୋତେ ଲକ୍ଷ୍ୟ କରିପାରିଲେ ନାହିଁ। ମୁଁ ଯାଇ ଠିକ୍ ଦୁଆର ପାଖରେ ହେଇଛି ତ ଜଣେ ପୁରା ଗୋଲଗାଲିଆ ଶ୍ୱେତ ବର୍ଣ୍ଣର ଜଣେ ପଣ୍ଡା ଆସି ମୋତେ ହାତ ଧରି ନେଇଗଲେ। ଆଉ କହିଲେ, ଦର୍ଶନ କରିବୁ ପା, ମୁଁ ତୋତେ ନେଇ ଦର୍ଶନ କରେଇଦେବି। ସେତେବେଳକୁ ସେଠିକା ବିଷୟରେ ମୋର କିଛି ବି ଧାରଣା ନଥିଲା। ବହୁତ ଲମ୍ବା ଲାଇନ୍ ଲାଗିଥାଏ, ପୁରା ରତ୍ନସିଂହାସନ ପର୍ଯ୍ୟନ୍ତ। ସେ ପଣ୍ଡା ଜଣକ ମୋ ହାତ ଧରି ଲାଇନ୍ ଭିତରେ ଲୋକଙ୍କୁ ଆଡ଼େଇ ଆଡ଼େଇ ମୋତେ ନେଇ ଯାଉଥାନ୍ତି। ସେ ଲାଇନ୍ରେ ଥିବା ଲୋକ ମୋତେ କହୁଥାନ୍ତି କି ଆଜି ଗୋଟେ ମାଲଦାର ପାର୍ଟି ପାଇଛି, ପୁରା ଝଡ଼େଇବ ଆଉ। ମୁଁ ସେତେବେଳକୁ ବହୁତ ଡରିଗଲିଣି। କ'ଣ କରିବି କିଛି ଜାଣିପାରୁନଥାଏ। ଏଣେ ଭଗବାନଙ୍କୁ ଦର୍ଶନ କରିବାର ଇଚ୍ଛା, ଏଣେ ଲୋକମାନଙ୍କୁ କହୁଥିବା କଥା। ଯାହା ହେଉ ସେପଟେ ପଣ୍ଡା ଜଣକ ମୋ ହାତ ଧରି ନେଇ ରତ୍ନସିଂହାସନ ପାଖରେ ପହଞ୍ଚିଲେ। ଆଉ ମୋତେ କହିଲେ, ଦର୍ଶନ କର, ମନ ଇଚ୍ଛା ଦର୍ଶନ କର। ମୁଁ ମନଭରି ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ କଲି, ମୁଣ୍ଡିଆ ବି ମାରିଲି। ତାପରେ ସେ ପଣ୍ଡା ଜଣକ କହିଲେ, ଆଉ କ'ଣ କହୁଛୁ? ଆଉ କ'ଣ ଇଚ୍ଛା ଅଛି? ମୁଁ କହିଲି, ନା, ମୁଁ ଯାଉଛି, ମୋ ଘର ଲୋକ ମୋତେ ଖୋଜୁଥିବେ। ଆଉ ତାପରେ ପଣ୍ଡା ଜଣକ ମୋତେ ବାଟ ଦେଖେଇଦେଲେ। ମୁଁ ପଳେଇ ଆସିଲି। ସତକୁ ସତ ମୁଁ ଆସିଲା ପରେ ଜାଣିବାକୁ ପାଇଲି ଯେ ମୋ ଘର ଲୋକ ମୋତେ ଖୋଜି ଖୋଜି ଲାଇନ୍ରେ ଛିଡ଼ା ହୋଇ ମନ୍ଦିର ଭିତରକୁ ଚାଲି ଯାଇଛନ୍ତି। ସେ ଯାହା ବି ହେଉ ସମସ୍ତେ ମୋତେ ପାଇଗଲେ। ହେଲେ ଏ ସ୍ମୃତିଟା ସବୁବେଳେ ମୋ ମନ ଭିତରେ ସାଇତି ହୋଇ ରହିଗଲା। ଦର୍ଶକ ବନ୍ଧୁ, କେବେ ବି ଜୀବନରେ ଏକଥାକୁ ମୁଁ ଭୁଲିପାରେ ନାହିଁ। ଦେଖନ୍ତୁ ନା, ଭଗବାନ କ'ଣ ନ ଜାଣନ୍ତି? କିଏ କ'ଣ ଚାହୁଁଛି ତାଙ୍କୁ ସବୁ ଜଣା। ଆଜି ବି ସେ କଥା ମନେ ପଡ଼ିଲେ, ମୁଁ ଭଗବାନଙ୍କ କଥା ଭାବିଲେ ମୋ ଆଖିରେ ଲୁହ ଆସିଯାଏ। ସେଥିପାଇଁ ସବୁବେଳେ ଆମେ ପୂର୍ଣ୍ଣ ବିଶ୍ୱାସର ସହିତ ଯଦି ଆମ ଦୁଃଖ ଜଣେଇ ତାଙ୍କ ପାଖରେ ଆତ୍ମସମର୍ପଣ କରନ୍ତି ନା, ସେ ଆମର ଦୁଃଖ ନିଶ୍ଚୟ ଦୂର କରିଦିଅନ୍ତି। ଛୋଟ କଥାଟିଏ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଭଗବାନଙ୍କ ଲୀଳା ବିଷୟରେ ଅଧିକ ଲୋକ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ସବୁକିଛି ଜାଣନ୍ତି। ଆମେ ଯଦି ତାଙ୍କ ଆଡ଼କୁ ଗୋଟେ ପାଦ ବଢ଼େଇବା ନା, ସେ ଆମ ଆଡ଼କୁ 100 ପାଦ ବଢ଼େଇ ଦିଅନ୍ତି। ମୋର ବହୁତ ଇଚ୍ଛା ଭଗବାନଙ୍କ ଲୀଳା ବିଷୟରେ ପ୍ରଚାର ପ୍ରସାର କରିବା ପାଇଁ। ଭଗବାନଙ୍କ ଇଚ୍ଛା, ଯଦି ସିଏ ମୋତେ ଯୁଆଡ଼େ ନେବେ ମୁଁ ସିଆଡ଼େ ହିଁ ଯିବି। ଏତିକି କହି ଆଜି ମୋର ଅନୁଭୂତିଟାକୁ ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନାହିଁ। ଏତିକି କହି ମୁଁ ଆଜି ମୋର ଅନୁଭୂତି ସେୟାର କରୁଛି। ମୁଁ ନିଶ୍ଚୟ ଭଗବାନଙ୍କ ପାଇଁ କିଛି କରିବି, ଏତିକି ମୋର ପୂର୍ଣ୍ଣ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ।